ଆପଣଙ୍କ ବର୍ତ୍ତମାନ ସୂର୍ଯ୍ୟଙ୍କର ଅତ୍ୟଧିକ ପ୍ରଭାବ ଯୋଗୁଁ ଆମ ଶରୀରରେ ବର୍ତ୍ତମାନ ଯାଦୁ କାଛୁକୁଣ୍ଡିଆ ଏକ୍ଜିମା ଆଲର୍ଜିକ୍ ସୋରିଆସିସ୍ ଏ ଯେଉଁ ସବୁ ଚରମଗତ ରୋଗ ଭୟଙ୍କର ଭାବରେ ବଢ଼ିଯାଉଛି ଏବେ ରୋଗୀ ସ୍କିନ୍ ଡିଜିଜ୍ ରୋଗୀ ଅତ୍ୟଧିକ କାରଣ ହେଉଛି ଯେ ଏଥିପ୍ରତି ପ୍ରିକସନ୍ ନେଉନାହାନ୍ତି ଆମେ ଯେକୌଣସି ଲୋକ ଯେଉଁ ପିନ୍ଧୁଛନ୍ତି ଯେଉଁ କପଡ଼ା ସୂତା ଜାତୀୟ ଜିନିଷ ବ୍ୟବହାର କରିବା ଉଚିତ ସୂତା ପ୍ୟାଣ୍ଟ ସୂତା ଲୁଗା ସୂତାର ଆପଣଙ୍କ ଟ୍ରାଉଜର୍ ପଞ୍ଜାବୀ ପିନ୍ଧିପାରିବେ ନମସ୍କାର ଜୟ ଜଗନ୍ନାଥ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଉତ୍ତପ୍ତ ହେଉଛି ପରିବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୃଦ୍ଧ ବୃଦ୍ଧାଠୁ ଆରମ୍ଭ କରି ଶିଶୁ ଏହି ପରିପ୍ରେକ୍ଷୀରେ ଅଂଶୁଘାତର ମଧ୍ୟ ଆଶଙ୍କା ରହିଥାଏ ଏବଂ ଅତ୍ୟଧିକ ଖରା ହେତୁ ଶରୀର ଅସୁସ୍ଥ ହେବାର ମଧ୍ୟ ଆଶଙ୍କା ରହିଥାଏ ଅଂଶୁଘାତକୁ କେଉଁଭଳି ଭାବରେ ରୋକାଯାଇପାରିବ ଏହି ପରିପ୍ରେକ୍ଷୀରେ ଆମେ ଆଜି ଅତିଥିଙ୍କୁ ପାଇଛି ଆମ ସାମ୍ନାରେ ଡାକ୍ତରଙ୍କଠୁ ଆଲୋଚନା କରିବା ତାଙ୍କ ମୁହଁରୁ ଶୁଣିବା ସେ ହେଉଛନ୍ତି ଡକ୍ଟର ଦୀନବନ୍ଧୁ ମହାରଣା ଆୟୁର୍ବେଦିକ ଗବେଷକ ଡେଲିଟ୍ପ୍ରାପ୍ତ ଡାକ୍ତର ବିଶେଷଜ୍ଞ ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା ଯେ ଅଂଶୁଘାତରୁ କେମିତି ଆମେ ପ୍ରତିରୋଧ କରିବା ଏବଂ ଖରା ସମୟ ଯେହେତୁ ଆସି ପହଞ୍ଚିଛି ଏ ଖରାରେ କେମିତି ଆମେ ଶରୀରର ଯତ୍ନ ନେବା ସୁରକ୍ଷିତ ରହିପାରିବା ସମାଜରେ ସିଧାସଳଖ ସାର୍ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ନମସ୍କାର ଆଜି ସାର୍ ବହୁତ ବଡ଼ ପ୍ରସଙ୍ଗ ଖରା ଚାଳିଶରୁ ଉର୍ଦ୍ଧ୍ୱ ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ସିଝୁଛି ସାରା ପରିବେଶ କେମିତି ଆମେ ସ୍ୱର ଯତ୍ନ ନେଇପାରିବା କ'ଣ ଆପଣ ମତାମତ ରହିବ ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ନାଇଁ ଇଏ ତ ଏକ ଭୟଙ୍କର ଅବସ୍ଥା ଆପଣ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆପଣ ଦୈନନ୍ଦିନ ଦେଖୁଥିବେ ତାପମାତ୍ରା କିଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଯେଉଁ ପରିସ୍ଥିତିରେ ପରିବେଶ ସୁରକ୍ଷା କରିବା ଏବଂ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ কারণ এই হচ্ছে আমার আয়ুর্বেদ চিকিৎসা যা কি গোটা পার্শ্ব প্রতিক্রিয়াবিহীন চিকিৎসা এ কিছু তিন হাজার মশা তলু ভারতবর্ষ বিকাশলাভ পরে পৃথিবীরা বড় বড় দেশ মানর লাভ করেছে হচ্ছে আজ সনস্ট্রোক বা অংশুঘ রোগ রোগভাবে দেখা দিয়েছে দৈনন্দিন কাজ পড়তু বা ইলেকট্রোিক্স মিডিয়া দেখুথে কিছু কিছু ব্যক্তি বিশেষ করে ছোট ছোট পিলা এবং বয়স্ক ব্যক্তি মানে তাঁর জীবন চাল যাচ্ছে ତେଣୁ ଏଥିପ୍ରତି ଆମେ ସଚେତନ ହେବା ଦରକାର ଆଉ ଆମେ ଆମର ବଡ଼ କଥା ହେଉଛି ଆମେ ପ୍ରତିଦିନ ଆମର ଆମ ନିଜ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ବା ବଡ଼ିର ଇମ୍ୟୁନିଟି ପାୱାର ରଖିବା ଆବଶ୍ୟକ ଆମେ ପ୍ରତିଦିନ ବ୍ୟାୟାମ କରିବା ତେଜପତ୍ର ସିଝା ପାଣି ପିଇବା ଖରାଦିନେ ବି ସିଝା ପାଣି ପିଇବା ହଁ ସିଝା ପାଣି ରାତିରେ ପାଣି ସିଝା ହେବ ସେ ତେଜପତ୍ର ସିଝା ପାଣିଟା ନିହାତି ପାଞ୍ଚ ଛଅ ଲିଟର ପାଣି ଆମର ପିଇବା ଆବଶ୍ୟକ ଆବଶ୍ୟକ ପଡ଼ିଲେ ସୈନ୍ଧବଲବଣ ବା ଲେମ୍ବୁ ଏଇସବୁ ସର୍ବତ ଭଳିଆ କରିକି ଦହି ଯେ ଭଜା ଜିରା ଗୁଣ୍ଡା ତାକୁ ତୋରାଣି ୟାକୁ ଭଜା ଜିରା ଖାଇପାରିବା ତୋରାଣିକି ମାନେ ଆମେ ଖାଇଲେ ବି ମଧ୍ୟ ଭଲ ସଜ ତୋରାଣି ବାସି ଜିନିଷଟା ଖାଇବା ଉଚିତ ନୁହେଁ ଡାଏଟ୍ କଣ୍ଟ୍ରୋଲ ଏବଂ ଏକ୍ସରସାଇଜ୍ କରିବା ଦ୍ୱାରା ଶତକଡ଼ା ପଚାଶ ଭାଗ ରୋଗ ଭଲ ହୋଇଥାଏ ଆଉ ବିଶେଷ କରି ଆମେ ଏ ଯେଉଁ ଖରା ସମୟରେ ଯେତେ ପ୍ରିକସନ୍ ନେଲେ ବି ଆମେ ଯେଉଁ ଖରା ସମୟରେ ବାହାରକୁ ବାହାରିବା উচিত নু নিহাতি আবশ্যক লে আমি প্রিকশন নিয়ে যাওয়া গাড়ি গলে আমি এসি কারে যাইপার বা আমি সেইভাবে কিছু প্রিকশন নেওয়া আবশ্যক অনেক অমানীয় বাহার বুলাবু করছেন খারাপ যুবপি মানে যা ফলে জীবন চাল যাচ্ছি আমি তো এই দেখুছু মানে চিকিৎসা করার ভিতরে অনেক এই যে প্রিকসন জীবন চাল যাচ্ছি তো আমি গোটে কথা আমদ চিকিৎসার କୁହାଯାଇଛି ଆମ ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା ଅର୍ଥାତ୍ ପ୍ରିଜର୍ଭେସନ୍ ଅଫ୍ ହେଲ୍ଥ ଆଣ୍ଡ ଇରାଡ଼ିକେସନ୍ ଅଫ୍ ଡିଜିଜ୍ ଇଜ୍ ଦ ମେନ୍ ପର୍ପସ୍ ଅଫ୍ ଆୟୁର୍ବେଦ ଆମେ ଯଦି ନିଜ ଘର ପାଖରେ ନିଜର ଯାହାର ଟିକିଏ ବାଡ଼ି ବଗିଚା ଅଛି ନିଜ କିଛି ଗଛ ଲଗାନ୍ତୁ ବିଶେଷ କରି ଔଷଧୀୟ ଗଛ ଲଗାଇଲେ ମଧ୍ୟ ଆମ ଶରୀର ପାଇଁ ଉପକାର ହେବ ବିଭିନ୍ନ ଦୂରାରୋଗ୍ୟ ବ୍ୟାଧିରୁ ମଧ୍ୟ ସ୍ୱଳ୍ପ ବ୍ୟୟରେ ଆରୋଗ୍ୟ ହୋଇପାରିବ ଉଦାହରଣ ସ୍ୱରୂପ ଏଇ ସନ୍ଷ୍ଟ୍ରୋକ ବା ଅଶୁଘାନ୍ତ ସମୟରେ ଆମେ ଯଦି କଞ୍ଚା ହଳଦୀ ବା ଖଣ୍ଡ ହଳଦୀ ତା ସହିତ କଅଁଳିଆ ନିମ୍ବପତ୍ର ତାକୁ ଯଦି ବାଟିକି ଆମେ ଲଗାଇବା ଗାଧୋଇବାର ଅଧଘଣ୍ଟା ଘଣ୍ଟା ପୂର୍ବରୁ ଲଗାଇବା ଏବଂ ନିମ୍ବପତ୍ର ନିମ୍ବ ଛେଲି ସିଝା ପାଣିରେ ଗାଧୋଇଲେ ଆମର ଏଇ ଯେଉଁ ସଣ୍ଟ ଭଳି ରୋଗରୁ ଆମେ ପ୍ରିକସନ୍ ନେଇପାରିବା ବିଶେଷ କରି ଚର୍ମଗତ ରୋଗ ହୋଇଥାଏ আপনার ব্যাপার সূর্যকর অত্যধিক প্রভাব যোগ আমার শরীরে বর্তমানে যাদু কাছুকুয়া একজিমা আলর্জিক সোরিছিস এই যে সব চরমত রোগ ভয়ঙ্কর ভাবে যাচ্ছে রোগী স্কিন ডিজিজ রোগী অত্যধিক কারণ হচ্ছে যে প্রিকসন বিশেষ করে আমি কোথায় আমি যেকোন লোক যে পিধুঁচ যে কপড়া বা লুগা সে সূতা জাতীয় জিনিস ব্যবহার করা উচিত প্যাঁট লুগা সূতাৰ আপোনাৰ ট্ৰাউজৰ পঞ্জাবী পিন্ধি পাৰিব সূতাটা আমাক থণ্ডা কয় কিন্তু আজিকালি অত্যাধিক আমাৰ যিল্কি টেৰি কটন এই চব জিনিছো কৰা হেঁচি মানে কম্পানী মানে কৰি ছাডুচি সুন্দৰ দেখা যাব সি আজি সূৰ্যকিৰণৰে আজি সেইটা দেহ পূৰা তাত স্কিন আলৰ্জিক টাইপৰ হবাৰ অনেক দৃষ্টান্ত আমি দেখুছোঁ তেণু মই কয়ি সবে আপোনাৰ পিলা মানুহ হ'ব ସବୁ ବ୍ୟକ୍ତିମାନେ ଆମର କଟନ୍ ଜିନିଷ ବ୍ୟବହାର କରନ୍ତୁ ଆଉ ସିଝା ତେଜପତ୍ର ସିଝା ପାଣି ପିଅନ୍ତୁ ନିହାତି ଛଅ ଲାଟିର ପାଣି ପିଇବା ଆବଶ୍ୟକ ଆଉ ବରା ପିଆଜି ତେଲ ଛଣା ଜିନିଷ ବିଶେଷ କରି ଉତ୍ତେଜ ଖାଦ୍ୟ ମଟନ୍ ଚିକେନ୍ ଆପଣ ଗୋଟେ ଜାଣିକି ଆଶ୍ଚର୍ଯ୍ୟ ହେବେ ଏ ଯେଉଁ ଆନ୍ଧ୍ର ମାଛ ବ୍ରଏଲର୍ କୁଡ଼ା ଏ ମାସରେ ଦେଢ଼ କିଲି ଦିକିଲି କରାହେଉଛି ତା ଦେହରେ ସବୁ କେମିକାଲ ଦିଆଯାଉଛି ତେଣୁ ଲୋକ ଖାଉଛନ୍ତି ଏବଂ ରୋଗଗ୍ରସ୍ତ ହେଉଛନ୍ତି ତେଣୁ ଆମେ ଏଇ ଯେଉଁ ଭୟାନକ ଷ୍ଟ୍ରୋକରୁ ଇଏ କରିବା ପାଇଁ ମୁଁ ଯାହା କହିଲି ଆପଣ ଅନେକ ଦହି ସର୍ବତ ପିଇପାରିବେ ଆଉ କାକୁଡ଼ିକି ଖାଇପାରିବେ କାକୁଡ଼ିଟା ଗୋଟେ ଉପାଦେୟ ଜିନିଷ ତରଭୁଜ ତରଭୁଜ ଖାଇପାରିବେ ଆପଣଙ୍କର ତରଭୁଜଟା ଆମର ଏ ମଧ୍ୟ ତାର ଜଳୀୟ ଅଂଶ ଅଧିକା ରହୁଛି ଯେମିତି କାକୁଡ଼ରେ ପଞ୍ଚାନବେ ପରସେଣ୍ଟ ତାର ବି ସେଇ ଅଧିକ ପରିମାଣରେ ତା'ର ରହୁଛି ଜଳୀୟ ଅଂଶ ତେଣୁ ବଡ଼ କଥା ଆମେ ଏଇ ଯେଉଁ ପିରିଅଡ଼ଟା ରହୁଛି ଆମେ ଏଇ ଦୁଇ ତିନି ମାସରେ एप्रति समस्त सचेतन आवश्यक ए च्यानेल् मामे म बाहर को बाह्र बाह्रु नि आवश्यक पर्ने आपण किमि कहिले एसी करे जाइपारे आउ मुडले ओदा कपडाइक जे कारण जो म इम्युनिटी पावार कम थाए रोग प्रतिरोध शक्ति जो म कम रहेछ हटात ए सन्स्रोक हुन्छ आउँ र जा पसिगला म तेबे कम हाम्रो ଯେଉଁମାନଙ୍କର ସେଥିପାଇଁକି ଆମେ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ କହିଥାଉ ଆପଣ ଅମୃତଭଣ୍ଡା କଞ୍ଚା କଦଳୀ ଏବଂ ଶାଗ ପନିପରିବା ଆକୁ ଟିକେ ଅଧିକା ଖାଆନ୍ତୁ ତ ଆୟୁର୍ବେଦରେ ଅନେକ ସବୁ ଗଛ ଲତା ରହିଛି ସେ ସମ୍ପର୍କରେ ଆପଣମାନେ ସଚେତନ ଆବଶ୍ୟକ ବିଶେଷ କରି ଆପଣଙ୍କର ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଆମର ଅଶ୍ଵଗନ୍ଧା ଅଶ୍ଵଗନ୍ଧା ଗୋଟେ ଡ୍ରଗ୍ସ ରହିଛି ଆମେ ଯଦି ପ୍ରତିଦିନ ଅଶ୍ଵଗନ୍ଧାକୁ ଆମେ ତ ଅଶ୍ୱଗନ୍ଧାରେ ଔଷଧ କରିଦେଇଥାଉ ଆମର ବୃହତ୍ ଅଶ୍ୱଗନ୍ଧା ମୋଦକ ସତୁରି ଅଶୀ ପ୍ରକାର ଜିନିଷ ପଡ଼େ ତେବେ ଆପଣ ଖାଲି ଯଦି ଭଲ ଅଶ୍ଵଗନ୍ଧା ସକାଳେ ଚାରି ଚାମଚ ସନ୍ଧ୍ୟାରେ ଚାରି ଚାମଚ ଖାଇଲେ ବି ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବ ଆମେ ଏଇ ଯେଉଁ ସନ୍ଷ୍ଟ୍ରୋଗ ବା ଅଂଶୁଘାତ ସମୟରେ ଆମେ ରୋଗ ପ୍ରତିର ଶକ୍ତିଟା ବଢ଼େଇବା ଆବଶ୍ୟକ କାରଣ ବୟସ ବଢ଼ି ବଢ଼ି ଚାଲିଲା ତ ରୋଗ ପ୍ରତି ସେ କମିବ ଆମେ ଅଶ୍ୱଗନ୍ଧା ସତାବରି ତାଳମୂଳି କୋଇଲିଖାମଞ୍ଜି এইসব জিনিস ভুই কখারি গোটে অপর জানিয়ে মাটি তলে গোটে কখারি ভাগা হুয়ে তাকে ভুই কখারি কোয়া তাহলে আমার শক্তি যোগায়ে বডি ইম্যুনি পাওয়ার কম যে কম অ সে বড়াই থাকে যা ফলক আমার সংস্কর খরার যেতে হলে বি যাঙ্কর রোগ প্রতিরোধ শক্তি ঠিক থাকে সে তার বিশেষ অসুবিধা হে না তেম অনুরোধ করি আমি প্রতিদিন ব্যাায়াম করা সিজা পাড়ি পিবা অখাদ্য বর্জন করা বরা তেল তেলছি আইস কড়া পান চা খাইব না গোটে মুক্ষিপ্তরে কইবি আপনার দেখুন আমি প্রতিদিন সকাল উঠি চা পিউচে বা যে যেকোন জায়গায় বন্ধু আসলে আমি চা দে আমার যে চা পিবাটা কোণ হচ্ছে না আমার শরীরের গোটে হিমোগ্লোবিন থাকে রক্তরে তা তে রু অ্যাঁ থাকে আমি অত্যধিক চা পিলে কফি পিলে কোল্ড ড্রিঙ্ক পিলে আমার শরীরের যে রক্তের হিমোগ্লোবি হচ্ছে সেটা বাধা সৃষ্টি হুয়ে ତେଣୁ ମୁଁ ଅନୁରୋଧ କରିବି ଆପଣମାନେ ଚା' ପିଅନ୍ତୁ ନାହିଁ ଚା' ପିଅନ୍ତୁ ନାହିଁ ଆପଣ ଏଇ ଯେଉଁ କହିଲି ଲେମ୍ବୁ ସୈନ୍ଧବ ଲବଣ ତାକୁ ସର୍ବତ କରିବା କରି ପିଅନ୍ତୁ ଯାହାଫଳରେ କି ଆପଣଙ୍କର ଏଇ ଯେଉଁ ସନ୍ଷ୍ଟୋକ ସମୟରେ ଆମ ଶରୀରକୁ ଜଳୀୟ ଅଂଶ ଯୋଗାଇବ ଆଉ ଯାହା କହିଥିଲି ଆପଣ କାକୁଡ଼ିଟାକୁ ପ୍ରତିଦିନ ଖାଆନ୍ତୁ ଆଉ ଇଏ ତରଭୁଜ ଖାଇପାରିବେ ତାପରେ ପଇଡ଼ ପାଣି ପିଇପାରିବେ ଏସବୁ ଯଦି ଆମେ କରିପାରିବା

ସମ୍ପଦ ବୋଲି କୁହାଯାଏ ଏବଂ ଆୟୁର୍ବେଦ ଚିକିତ୍ସା ମଧ୍ୟ ମାଧ୍ୟମରେ ମଧ୍ୟ ଶରୀର ସୁସ୍ଥ ରହିପାରିବ ଯେଉଁ ଖାଦ୍ୟ କଥା କହୁଥିଲେ ବିଶେଷ କରି ଆମେ ତରଭୁଜ କାକୁଡ଼ି ଦହି ପଖାଳ ସଜ ପଖାଳ ହେଉ ଏବଂ ଲେମ୍ବୁପାଣି ସର୍ବତ ହେଉ ୟାକୁ ମଧ୍ୟ ଆପଣ ପଇଡ଼ ପାଣି ହେଉ ସମସ୍ତେ ପିଇପାରିବେ ତା ସହିତ ପୋଷାକ ପିନ୍ଧିବା ଉପରେ ମଧ୍ୟ ସାର୍ ତାଙ୍କର ପରାମର୍ଶ ରଖିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେତୁ ସୂର୍ଯ୍ୟଙ୍କର ପ୍ରଖର କିରଣ ହେତୁ ଆମର ସ୍କିନ୍ ଜନିତ ବା ଚର୍ମ ଜନିତ ରୋଗ ମଧ୍ୟ ହେବାର ଆଶଙ୍କା ରହିବା ସହ ହୃଦ୍ ହୃଦ୍ ରୋଗର ମଧ୍ୟ ଆଶଙ୍କା ରହିଥାଏ ତେଣୁକରି ଏଥିରୁ ମଧ୍ୟ ବଞ୍ଚିବା ପାଇଁ ଆମେ ପ୍ରତିଦିନ ବ୍ୟାୟାମ କରିବା ସହ ସିଝା ପାଣି ପିଇବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ତା ସହିତ ବାହାରକୁ ମଧ୍ୟ ବୁଲାବୁଲି କରିବା ପାଇଁ ବିଶେଷ ଭାବରେ କାମ ନଥିଲେ ନ ଯାଇ ଘରେ ରହିବା ଏବଂ ବାହାରକୁ ଯଦି ଯାଉଛନ୍ତି টোপি পিঁধতু গামুছা ওদা গামুছা পকা কলা চষমা পিঁধানু এ কথা স্যার পরামর্শ দিয়েছেন আশা করছু স্যার তাঁর পরামর্শ লোক মানে সমস্ত এবং সুস্থ রহবে যা হোক স্যার অনেক অনেক ধন্যবাদ আম সোড়িয়ে ওয়ান টু ওয়ান রে বিশেষ অতিথিভাবে ডাক্তার দীনবন্ধ ভাঁড়া মুয় দে অনেক অনেক স্যার আপনার ধন্যবাদ নমস্কার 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 জয় জগন্নাথ जदि आपंक आम भिडी भल लगा तेब चेल्क लाइक सेयार और सब्सक्राइब करने को जमा भी तो नहीं।